ଅଭିମନ୍ୟୁ ଯେଉଁଦିନ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହୋଇଥିଲେ, ସେଇଦିନ ସେ ସମସ୍ତଙ୍କ ଚରଣ ସ୍ପର୍ଶ କରିଥିଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ କହିଲେ, ବିଜୟୀ ହୁଅ। କିନ୍ତୁ ସେତେବେଳେ ତାଙ୍କ ମାମୁଁ, ଯେହେତୁ ସେ ସୁଭଦ୍ରାଙ୍କର ପୁତ୍ର ଥିଲେ, ତାଙ୍କ ମାମୁଁ କୃଷ୍ଣଙ୍କର ଚରଣ ସ୍ପର୍ଶ କରିଥିଲେ। ସେ କହିଥିଲେ, ଯଶସ୍ୱୀ ହୁଅ। ସେଠି ଥିଲେ କୃଷ୍ଣା। କୃଷ୍ଣା କହିଥିଲେ କାହାକୁ? ଦ୍ରୌପଦୀ। ଦ୍ରୌପଦୀ କହିଥିଲେ, ଯେହେତୁ ତାଙ୍କର ମା ବି କହିଥିଲେ, ହେ କୃଷ୍ଣ, ତମେ କାହିଁକି ଅଭିମନ୍ୟୁକୁ କହିଲ ତୁମେ ଯଶସ୍ୱୀ ହୁଅ, ତମେ ବିଜୟୀ ହବ, କାହିଁକି କହିଲ? କୃଷ୍ଣ କହିଥିଲେ, ସେ ହେଉଛି ମୋର ଭଣଜା, ମୁଁ ଚାହେଁ ସେ ଯୋଉ ଯୁଦ୍ଧ କରିବ, ସେ ଏ ଯୋଉ ଯୁଦ୍ଧ। ସେ କହିଥିଲେ, ଅଭିମନ୍ୟୁ ବୀରବର, ମହାଯୋଦ୍ଧା, ତାଙ୍କ ଭିତରେ ଅନେକ ପ୍ରତିଭା ରହିଛି। ସେ ଯୋଉ ଯୁଦ୍ଧ କରିବ, ସାରା ବିଶ୍ୱ କାଳ କାଳକୁ ଏହାକୁ ମନେ ରଖିବ ଏବଂ ଅଭିମନ୍ୟୁ ତାଙ୍କ ପରି ଏକ ଯୁବ, ସେଇ ସମୟରେ ତାକୁ 16 ବର୍ଷ ହେଇଥିଲା, ବୀରଙ୍କ ମନ ପକାଉଥିଲେ। କୃଷ୍ଣ ଥିଲେ 16 କଳା ମହାବିଷ୍ଣୁଙ୍କ ଅବତାର। ସେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସବୁ ଦେବତାଙ୍କ ଅଂଶ ସେ ସମୟରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ଧର୍ମରାଜଙ୍କର ଅଂଶ ଥିଲେ ଯୁଧିଷ୍ଠିର, ଇନ୍ଦ୍ରଙ୍କର ଅଂଶ ଥିଲେ ଅର୍ଜୁନ, ପବନଙ୍କର ଅଂଶ ଥିଲେ ଭୀମ, ଅଶ୍ୱିନୀ ମାତାଙ୍କର ଅଂଶ ଥିଲେ ନକୁଳ ସହଦେବ, ସୂର୍ଯ୍ୟଙ୍କର ଅଂଶ ଥିଲେ ସୂର୍ଯ୍ୟପୁତ୍ର କର୍ଣ୍ଣ ଏବଂ ରୁଦ୍ରଙ୍କର ଅଂଶ ଥିଲେ ଅଶ୍ୱତ୍ଥାମା। ଏମିତି ବହୁତ ସବୁ ଦେବାଦେବୀ, ଦେବୀ ଲକ୍ଷ୍ମୀଙ୍କର ଅଂଶ ଥିଲେ ରାଧା ଥିଲେ, ରୁକ୍ମିଣୀ ଥିଲେ। ସବୁ ଦେବାଦେବୀ ମଧ୍ୟ ଅବତୀର୍ଣ୍ଣ ହୋଇଥିଲେ ଯେ ଭଗବାନଙ୍କ ସହିତ ସେ ଚାଲିପାରିବେ, ରହିପାରିବେ। କିନ୍ତୁ ଗୋଟିଏ ଜଣେ ଦେବତା ସେ ଆସିନଥିଲେ, ସେ ହେଉଛନ୍ତି ଚନ୍ଦ୍ର। ତାହେଲେ ଚନ୍ଦ୍ର ଆସିନଥିଲେ। ବିଷ୍ଣୁ କହିଲେ, ହେ ମହାପ୍ରଭୁ ଚନ୍ଦ୍ର, ଆପଣ ତ ଆସିଲେନି, କାହିଁ ଆସୁନାହାନ୍ତି? ନା, ମୋ ମନରେ ଅଧିକ ସଂଶୟ ରହିଛି, ମୁଁ ଯୁଦ୍ଧକୁ ଯାଇପାରିବି ନାହିଁ କି ମୁଁ ଆପଣଙ୍କ ସହିତ ଏବେ ଅବତାର ବା ଜନ୍ମଗ୍ରହଣ କରିପାରିବି। ତେଣୁ ସେ କହିଥିଲେ, ତମେ ଯଦି ଯାଇ ନପାରିବ, ତେବେ ତମର ଅଂଶ, ତମର ପୁତ୍ରକୁ ମୋ ସହ ପଠା। ଚନ୍ଦ୍ର କହିଥିଲେ, ଯଦି ମୋ ପୁତ୍ର, ସେତେବେଳେ ଅଭିମନ୍ୟୁ ଚନ୍ଦ୍ରଙ୍କର ପୁତ୍ର ଥିଲେ ଆଉ ବହୁତ ସୁନ୍ଦର ଥିଲେ। ହେଲେ ମତେ ସୁନ୍ଦର ପୁତ୍ର, ମୁଁ ତାକୁ ଛାଡ଼ିବାକୁ ଇଚ୍ଛା ନାହିଁ, କିନ୍ତୁ ଗୋଟିଏ ମାତ୍ର ସର୍ତ୍ତରେ ଆପଣଙ୍କ ପାଖକୁ ପଠେଇବି। ସେ ହେଉଛି ଅଭିମନ୍ୟୁ ଯଦି ଜନ୍ମଗ୍ରହଣ କରିବେ, ସେ ଆପଣଙ୍କ ସହିତ ରହିବେ। ମୁଁ 16 ବର୍ଷ ହେଲେ ସେ ମୋ ପାଖକୁ ଆସିବାକୁ ପଡ଼ିବ। ଭଗବାନ ବିଷ୍ଣୁଦେବ ତଥାସ୍ତୁ କହିଥିଲେ। ଅଭିମନ୍ୟୁ ଯେତେବେଳେ ସୁଭଦ୍ରାଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ, ମାମୁଙ୍କ ପାଖରେ ରହି, ଆଉ ମାମୁଙ୍କ ପାଖରେ ରହି ସେ 16 ବର୍ଷ ଯାଏଁ ବଢ଼ିଥିଲେ। ଉତ୍ତରାଙ୍କୁ ବିବାହ କରିଥିଲେ। ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ, ସେଇଦିନ ଚକ୍ରବ୍ୟୁହ କରାଯାଇଥିଲା ଏବଂ ଅର୍ଜୁନକୁ ଯୁଦ୍ଧ ଭୂମିର ଶେଷ ଭାଗ ନିଆଯାଇଥିଲା, ଯୋଉଟାକୁ ଫେରିବାକୁ ଗୋଟେ ଦିନ ଲାଗିବ। ଚକ୍ରବ୍ୟୁହ ଥିଲା, ତା ଭିତରେ ପ୍ରବେଶ କରିବା କେହି ଜାଣିନଥିଲେ। ସବୁ ଏପଟ ଏକ ମହାବୀର। ସେତେବେଳେ ଅଭିମନ୍ୟୁ କହିଲେ, ମୁଁ ତା ଭିତରେ ପ୍ରବେଶ କରିବା କହିଲେ କେମିତି? ମାତାଙ୍କ ଗର୍ଭରେ ଥିଲି, ସୁଭଦ୍ରାଙ୍କ ଗର୍ଭରେ ଥିଲି। ମୋର ପିତା ଅର୍ଜୁନ ତାଙ୍କୁ ଚକ୍ରବ୍ୟୁହ ଭେଦ କରିବାକୁ ତାଙ୍କୁ ଶିଖାଉଥିଲେ ଏବଂ ମୁଁ ଜାଣିଛି ସେ କଥା। ଆଜିକାଲି ସାରା ବିଶ୍ୱରେ କୁହାଯାଏ, ଯେତେବେଳେ ଶିଶୁ ଗର୍ଭରେ ରହୁଛି, ସେତେବେଳେ ଯାହା କରାଯାଏ, ତାର ପ୍ରଭାବ ବୈଜ୍ଞାନିକ ମତରେ ମଧ୍ୟ କୁହାଯାଉଛି ଯେ ଶିଶୁ ଉପରେ ପଡ଼େ। ସେଇ ସମୟ ମଧ୍ୟ ଗର୍ଭରେ, ଗର୍ଭାବସ୍ଥାରେ ଅଭିମନ୍ୟୁ ଯୁଦ୍ଧବିଦ୍ୟା ଶିଖିଛନ୍ତି ଓ ଯୁଦ୍ଧବିଦ୍ୟା ଶିଖିଲା ବେଳେ ସେଟାକୁ ମୁଁ ସିନା ଭିତରକୁ ପ୍ରବେଶ କରିଛି, କିନ୍ତୁ ବାହାରି ପାରିବିନି, କାରଣ ସେଇ ସମୟରେ ମୋ ମାତା ସେ ଶୟନ କରିଥିଲେ। ମୋ ଭିତରେ ମହାବଳୀ ଭୀମ ରହିଛନ୍ତି, ଜଣ ଗୋଟେ ଆଉ ଜଣେ ବଡ଼ ଯୋଦ୍ଧା ରହିଛନ୍ତି। ସେ କହିଲେ, ହଉ, ତମେ ତାର ଚକ୍ରବ୍ୟୁହ ମଧ୍ୟରେ ପ୍ରବେଶ କରିଯାଅ, ଆମେ ତମକୁ କାଢ଼ିବୁ। କିନ୍ତୁ ତାର ଅଭିମନ୍ୟୁ ଯେତେବେଳେ ପ୍ରବେଶ କରି ଯାଇଥିଲେ, ଅନ୍ୟ ଯୋଉ ମହାବଳୀ ଥିଲେ, ତାଙ୍କୁ ବାହାରେ କର୍ଣ୍ଣ, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ପରି ବୀରମାନେ ଅଟକାଇ ରଖିଲେ ଏବଂ ସେଠି ଯୁବ ବୀର ବିରାଜ ବୀରବର ଅଭିମନ୍ୟୁକୁ ଯୁଦ୍ଧ ଭୂମିରେ ବୀରଗତି ପ୍ରାପ୍ତ ହୋଇଥିଲେ ଏବଂ ସିଏ ତାଙ୍କର ପିତା ଚନ୍ଦ୍ରକାନ୍ତକୁ ଫେରି ଯାଇଥିଲେ। ପୂର୍ବାପର କଥା ହେଉଛି ଏହା। ଏହିପରି ଅନେକ କଥା ଜାଣିବାକୁ ହେଲେ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।